ସେଇଟା ତ ନିଜର ଅନୁଭୂତି ନା, ମାନେ ମୁଁ କହିପାରିବିନି, ମାନେ ୱାର୍ଡ଼ସ ଇଜ୍ ନଟ୍ ଦେୟାର କି ହାଉ କ୍ୟାନ୍ ଆଇ ଏକ୍ସପ୍ରେସ୍ ମାଇ ଫିଲିଙ୍ଗସ୍ ଆବାଉଟ୍ ଜଗନ୍ନାଥ। ଇଟ୍ସ ଜଷ୍ଟ ଏ ଫିଲିଙ୍ଗ ଆଣ୍ଡ ଯେଉଁମାନେ ଫିଲ୍ କରିଛନ୍ତି ସେମାନେ ଜାଣିଛନ୍ତି। ଖାଲି ସେଇଥି ଯୋଗୁଁ ତ ମୁଁ କିଛି କହିପାରେନି, ହୁଏନ୍ କିଏ ଗୋଟେ ପଚାରେ ଜଗନ୍ନାଥ ବିଷୟରେ ଖାଲି କାନ୍ଦ ଆସେ, ସେ ତ ମୋ ଭିତରେ ନା, ହି ଇଜ୍ ୱିଦିନ୍ ମି, ମୁଁ କାହିଁକି ବାହାରେ ଖୋଜିବି। ଯେତେବେଳେ ମୁଁ ଚାହିଁଛି କି ଭଗବାନ ତୁଳସୀଟେ ମିଳୁ କି ଭଗବାନ ମୋତେ ପ୍ରସାଦ ଆସୁ, ସାଙ୍ଗେ ସାଙ୍ଗେ ଆସି ପହଞ୍ଚି। ଇଭେନ୍ ଏ ବମ୍ବେରେ ମୁଁ ଥାଏ, ଲୋକମାନେ ଯାଇକି ପଠାଇ ଦିଅନ୍ତି କି ଆପଣଙ୍କ ନିଅନ୍ତୁ ଇଏ। ସୋ ସେଇଟା ମୋର ଇଏ। ଆଉ ତା'ପରେ ମୋର ପୁଅର ଦେହ ବହୁତ ଖରାପ ହୋଇଥିଲା ଛୋଟବେଳେ, ମାନେ ହ୍ୱେନ୍ ହି ୱାଜ୍ ଓନ୍ଲି 7 ଇୟର୍ସ ଓଲ୍ଡ। ତା'ର ଆପିଲେପ୍ସି ଇଏ ହେଉଥିଲା, ତ ସମସ୍ତେ କହିଲେ କି ବହୁତ ମେଡ଼ିସିନ୍ ଖାଇବାକୁ ପଡ଼ିବ ଜଷ୍ଟ 7 ଇୟର୍ସ। ତେଣୁ ଆମେ ଜଗନ୍ନାଥଙ୍କୁ ଗଲୁ, 22-5 ତାଙ୍କୁ ଗଡ଼େଇଲୁ। ଗଡ଼େଇଲା ପରେ ଗୋଟେ ପୂଜାଟିଏ କଲୁ ସେଇଠି, ଆଉ ଲକ୍ଷେ ବଳିତା ଦେଲୁ। ତା'ପରେ ଭଗବାନଙ୍କ ଦୟାରୁ ତା'ର କେବେ ବି ଆଉ ସେ ଆପିଲେପ୍ସି ଆଟାକ୍ଟା ହେଇନି, ସେ ପୁରା ଟୋଟାଲି ଚମତ୍କାର, ଏକଦମ ଚମତ୍କାର। ତା'ପରଠୁ ଗୋଟେ ଦୃଢ଼ ବିଶ୍ୱାସ, ତା'ପରଠୁ ମୁଁ ପିଆଜ ରସୁଣ ବି ଛାଡ଼ିଦେଲି, ବୋଲେ ଭଗବାନ ତ ଖାଉନାହାନ୍ତି ମୁଁ କାହିଁକି ଖାଇବି, ତ ମାଛ ମାଂସ ପିଆଜ ରସୁଣ ସବୁ ସେଇ ଦିନରୁ ଛାଡ଼ିଦେଲି। ମାନେ ଏଇଟା ମୁଁ କହୁଛି, ହି ଇଜ୍ ଦ ଓନ୍ଲି ୱାନ୍, ଆଉ ତ ସବୁ ଅସାର, ସବୁ ତ ମିଛ, ଭଗବାନ ହିଁ ସତ। ଆମେ ଯେତେବେଳେ କ'ଣ ହେଉଛି ଆମେ କହୁଛୁ ହେ ଭଗବାନ, ହେ ଜଗନ୍ନାଥ, ଆମେ ତ କହୁନୁ ହେ ନନା ହେ ବୋଉ। ମୁଁ ତ BJP ର ଅଛି, ଏଇଠି ତ ଆମର ପଣା ମାଣ୍ଟିବାର ଅଛି, ମୋ ସାଙ୍ଗମାନେ ଆସୁଛନ୍ତି ମାନେ ଲେଡ଼ିଜ୍ ମାନେ, ସୋ ୱିଲ୍ ଗିଭ୍ ପଣା। ହଁ, ପୁରୀ ଯିବୁ, ଗୁଣ୍ଡିଚା ମନ୍ଦିର ଯିବୁ, ତା'ପରେ ଏକାଦଶୀ ମୁଁ କରେ, ତେଣୁ ଏକାଦଶୀ ଦିନ ଆମେ ଯାଇକି ସୁନାବେଶ ଦର୍ଶନ କରିବୁ। ଥ୍ୟାଙ୍କ ୟୁ ସୋ ଭେରି ମଚ୍। ଓଡ଼ିଶାର ମଠ ମନ୍ଦିର ସଂସ୍କୃତି କଳା ଓ ପରମ୍ପରା ସମ୍ପର୍କରେ ଜାଣିବା ପାଇଁ ଫଲୋ କରନ୍ତୁ ଭକ୍ତି ଓଡ଼ିଶା।